ପୁରୀର ଜଗନ୍ନାଥ ମନ୍ଦିର ଏହା କେବଳ ଏକ ପୂଜାସ୍ଥଳୀ ନୁହେଁ, ବରଂ ଏହା ଏମିତି ଏକ ଜାଗା ଯେଉଁଠି ଅସମାହିତ ରହସ୍ୟ ସବୁ ଜୀବନ୍ତ ହୋଇ ରହିଛି। ଏଠି ଏମିତି ସବୁ ଘଟଣା ଘଟେ ଯାହାକୁ ବୁଝିବା ସାଧାରଣ ମଣିଷ ପକ୍ଷ ସମ୍ଭବ ନୁହେଁ। କେବେ ଭାବିଛନ୍ତି ଯଦି ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ନିୟମ କାମ କରିବା ବନ୍ଦ କରିଦିଏ ତେବେ କ'ଣ ହେବ? ଆଜି ଆମେ ଏମିତି କିଛି ଘଟଣା ବିଷୟରେ କଥା ହେବା ଯାହାର କୌଣସି ବୈଜ୍ଞାନିକ ବ୍ୟାଖ୍ୟା ଆଜି ଯାଏଁ ମିଳିପାରିନି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏଠି ପବନ ବି ନିଜର ବାଟ ବଦଳି ଦିଏ। ମନ୍ଦିରର ଯେଉଁ ପତିତପାବନ ବାନା, ତାହା ସବୁବେଳେ ପବନ ଯେଉଁ ଦିଗକୁ ବହୁଥାଏ ତାର ଠିକ୍ ଓଲଟା ଦିଗରେ ହିଁ ଉଡ଼େ। ସେତିକି ନୁହେଁ, ଏଠି ନିଆଁର ନିୟମ ବି ଅଲଗା। ରୋଷେଇ ଘରେ ଯେତେବେଳେ ଗୋଟିଏ ଉପରେ ଗୋଟିଏ ହାଣ୍ଡି ବସେ, ସବୁଠୁ ତଳ ହାଣ୍ଡି ଆଗ ନୁହେଁ, ବରଂ ସବୁଠୁ ଉପରେ ଥିବା ହାଣ୍ଡିର ରୋଷେଇ ଆଗ ସରିଯାଏ। କେମିତି? ଆଉ ସବୁଠାରୁ ବଡ଼ କଥା, ସବୁଠାରୁ ଗଭୀର ବିଶ୍ୱାସ ଏହା ହେଉଛି ଯେ ଏହି ମନ୍ଦିରରେ ଜଣେ ଦେବତା ଆଜି ବି ଜୀବନ୍ତ ଅଛନ୍ତି ତାଙ୍କ ମୂର୍ତ୍ତି ଭିତରେ। ତେବେ ଆସନ୍ତୁ ଏହି ସବୁ ତର୍କରୁ ଊର୍ଦ୍ଧ୍ୱରେ ଥିବା ରହସ୍ୟଗୁଡ଼ିକ ଭିତରକୁ ପଶିବା। ପ୍ରଥମେ ଆମେ ସେହି ସବୁ ଅବିଶ୍ୱାସନୀୟ ଘଟଣାକୁ ଦେଖିବା ଯାହା ବିଜ୍ଞାନର ସବୁ ନିୟମକୁ ଚ୍ୟାଲେଞ୍ଜ କରୁଛି। ପବନର ଓଲଟା ଦିଗରେ ଉଡ଼ୁଥିବା ସେହି ପତିତପାବନ ବାନା ହେଉ କିମ୍ବା ମନ୍ଦିର ଉପରେ କୌଣସି ପକ୍ଷୀ ନ ଉଡ଼ିବା, ଏଠିକାର ପ୍ରତ୍ୟେକଟି କଥା ବିଜ୍ଞାନ ପାଇଁ ଗୋଟିଏ ଗୋଟିଏ ଆହ୍ୱାନ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସିଂହଦ୍ୱାର ଭିତରକୁ ପାଦ ଦେବା ମାତ୍ରେ ବାହାରେ ଗର୍ଜନ କରୁଥିବା ସମୁଦ୍ରର ଶବ୍ଦ ହଠାତ୍ ଚୁପ୍ ହୋଇଯାଏ। ପୁଣି ବାହାରକୁ ଆସିବା ମାତ୍ରେ ସେହି ଗର୍ଜନ ଶୁଭେ। ଏସବୁ କେମିତି ସମ୍ଭବ? ଏ ପ୍ରଶ୍ନର ଉତ୍ତର ଆଜି ବି କାହା ପାଖରେ ନାହିଁ। ଆଉ ମନ୍ଦିରର ରୋଷେଇ ଘର, ଏହା ହେଉଛି ଦୁନିଆର ସବୁଠୁ ବଡ଼। ଏଠି ଦିନକୁ 10,000ରୁ ଆରମ୍ଭ କରି 2 ଲକ୍ଷ ଲୋକଙ୍କ ପାଇଁ ରୋଷେଇ ହୋଇପାରେ। ଆଉ ଚମତ୍କାର କଥା କ'ଣ ଜାଣନ୍ତି? ଭକ୍ତଙ୍କ ସଂଖ୍ୟା ଯେତେ ବି ହୋଇନା କାହିଁକି, ପ୍ରସ୍ତୁତ ହୋଇଥିବା ମହାପ୍ରସାଦ କେବେ ବି କମ୍ ପଡ଼େନି କି ବଳକା ହୋଇନି। ଲୋକେ ବିଶ୍ୱାସ କରନ୍ତି ଯେ ମା ଲକ୍ଷ୍ମୀ ନିଜେ ଏହାର ତଦାରଖ କରନ୍ତି। ମନ୍ଦିରର ଗର୍ଭଗୃହକୁ ଯିବାକୁ ହେଲେ 22 ପାହାଚ ଚଢ଼ିବାକୁ ପଡ଼େ। ଏହି 22 ପାହାଚକୁ ମଣିଷର 22ଟି ଦୁର୍ବଳତାର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ଏହାର ତୃତୀୟ ପାହାଚଟି ବହୁତ ଖାସ୍। ଏହାକୁ କୁହାଯାଏ ଯମଶିଳା। କଥା ଅଛି, ଥରେ ଯମରାଜ ଆସି ଜଗନ୍ନାଥଙ୍କୁ କହିଲେ ଯେ ଯିଏ ବି ପୁରୀ ଆସି ଦର୍ଶନ କରୁଛି ସମସ୍ତଙ୍କର ପାପ ଧୋଇ ହୋଇଯାଉଛି, ଆଉ ଯମଲୋକ ଖାଲି ପଡ଼ୁଛି। ସେତେବେଳେ ମହାପ୍ରଭୁ ଯମଙ୍କ ସନ୍ତୁଷ୍ଟ କରିବା ପାଇଁ ଏହି ତୃତୀୟ ପାହାଚରେ ସ୍ଥାନ ଦେଲେ, ଆଉ କହିଲେ ଯେଉଁ ଭକ୍ତ ଅଜାଣତାରେ ଏହା ଉପରେ ପାଦ ରଖିବ ତାର ସବୁ ପୁଣ୍ୟ ନଷ୍ଟ ହୋଇଯିବ ଆଉ ତାକୁ ପୁଣି ଥରେ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। କିନ୍ତୁ ମନ୍ଦିରର ବାହାରେ ଥିବା ଏହିସବୁ ଚମତ୍କାରଠାରୁ ବି ବଡ଼ ରହସ୍ୟ ଲୁଚି ରହିଛି ସେହି 3 ମୂର୍ତ୍ତିଙ୍କ ଭିତରେ। ଚାଲନ୍ତୁ ସେହି ପରମ ପବିତ୍ର ରହସ୍ୟ ବିଷୟରେ ଜାଣିବା। ବ୍ରହ୍ମ ପଦାର୍ଥ ଏହା କେବଳ ଗୋଟିଏ ବସ୍ତୁ ନୁହେଁ। ବିଶ୍ୱାସ କରାଯାଏ ଏହା ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଜୀବନ୍ତ ହୃଦୟ ଯାହା ଆଜି ବି ସ୍ପନ୍ଦିତ ହେଉଛି। ଟିକେ ଭାବନ୍ତୁ ତ, ଯଦି ଜଣେ ଈଶ୍ୱରଙ୍କ ଆତ୍ମା ଏକ ଭୌତିକ ବସ୍ତୁ ଭିତରେ ବାସ କରୁଥାଏ, ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଭକ୍ତମାନେ କେବଳ ଏକ ମୂର୍ତ୍ତିକୁ ନୁହେଁ, ବରଂ ଜଣେ ଜୀବନ୍ତ ଦେବତାଙ୍କ ପୂଜା କରୁଛନ୍ତି। ଆଉ ଏହି ବ୍ରହ୍ମ ପଦାର୍ଥକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା, ଯାହାକୁ ନବକଳେବର କୁହାଯାଏ, ତାହା ଅତ୍ୟନ୍ତ ଗମ୍ଭୀର ଏବଂ ରହସ୍ୟମୟ। ସେହିଦିନ ପୂରା ପୁରୀ ସହରର ଆଲୁଅ ଲିଭାଇ ଦିଆଯାଏ। ଯେଉଁ ମୁଖ୍ୟ ପୁରୋହିତ ଏହି କାର୍ଯ୍ୟ କରନ୍ତି ତାଙ୍କ ଆଖିରେ ପଟି ବନ୍ଧାଯାଏ, ହାତକୁ ମୋଟା କପଡ଼ାରେ ଗୁଡ଼ାଇ ଦିଆଯାଏ। ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ସେମାନେ କୁହନ୍ତି ଯେ ଘୋର ଅନ୍ଧାର ଭିତରେ ବି ସେହି ବସ୍ତୁରୁ ଏକ ଅଦ୍ଭୁତ ଆଲୋକ ଆଉ ଶକ୍ତି ବାହାରେ। ମୋଟା କପଡ଼ା ସତ୍ତ୍ୱେ ହାତକୁ ଲାଗେ ଯେମିତି କୌଣସି ଏକ ଜୀବନ୍ତ, ସ୍ପନ୍ଦିତ ଜିନିଷକୁ ଧରାଯାଇଛି। 2015 ନବକଳେବରର ଜଣେ ସେବାୟତଙ୍କ କହିବା ଅନୁସାରେ ଏହାକୁ ଛୁଇଁବା ମାତ୍ରେ ତାଙ୍କ ଦେହରେ ଯେମିତି ବିଜୁଳି ଖେଳିଗଲା ଆଉ ସେ କିଛି ସମୟ ପାଇଁ ନିଜର ଚେତା ହରାଇ ବସିଥିଲେ। ତେବେ ଏଠାରେ 2ଟି ଅଲଗା ଅଲଗା ଚିନ୍ତାଧାରା ସାମ୍ନାକୁ ଆସେ। ଗୋଟିଏ ପଟେ ରହିଛି ଅଗାଧ ବିଶ୍ୱାସ, ଆଉ ଅନ୍ୟପଟେ ଏକ ଆଧୁନିକ ବୈଜ୍ଞାନିକ ସମ୍ଭାବନା। ପ୍ରବୀଣ ମୋହନଙ୍କ ଭଳି କିଛି ଗବେଷକ ଯୁକ୍ତି କରନ୍ତି ଯେ ପୁରୋହିତମାନେ ଯେଉଁ ଅସୀମ ଶକ୍ତି, ଆଲୋକ ଆଉ ସ୍ପନ୍ଦନର କଥା କହୁଛନ୍ତି ତାହା କୌଣସି ଉଚ୍ଚ ବୈଷୟିକ ଯନ୍ତ୍ରରୁ ହିଁ ସମ୍ଭବ। ସେମାନଙ୍କ ମତରେ ହୁଏତ ଏହା ଏକ ପ୍ରାଚୀନ ଆର୍କ ରିଆକ୍ଟର ହୋଇପାରେ, ଆଉ ମୂର୍ତ୍ତିଗୁଡ଼ିକ
କାଠରେ ତିଆରି ହେବାର କାରଣ ହେଉଛି କାଠ ବିଦ୍ୟୁତର କୁପରିବାହୀ ଯାହା ଏହି ଶକ୍ତିଶାଳୀ ତରଙ୍ଗକୁ ଏକ ସୁରକ୍ଷିତ ଆବରଣ ଭିତରେ ରଖିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଅଲୌକିକ ବସ୍ତୁଟି ଆସିଲା କେଉଁଠୁ? ଏହାର ଉତ୍ତର ପାଇଁ ଆମକୁ ହଜାର ହଜାର ବର୍ଷ ପଛକୁ ଯିବାକୁ ହେବ। କାହାଣୀ ଆରମ୍ଭ ହୁଏ ମହାଭାରତ ଯୁଦ୍ଧ ପରେ। ଗାନ୍ଧାରୀଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହେବା ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କଲେ। ତାଙ୍କର ସମ୍ପୂର୍ଣ୍ଣ ଶରୀର ପଞ୍ଚଭୂତରେ ଲୀନ ହୋଇଗଲା, କିନ୍ତୁ ତାଙ୍କ ହୃଦୟ, ସେଇଟା ଅଗ୍ନିରେ ଜଳିଲା ନାହିଁ, ଅଦାହ୍ୟ ରହିଲା। ସେହି ଅଲୌକିକ ହୃଦୟକୁ ଅର୍ଜୁନ ନଦୀରେ ଭସାଇଦେଲେ। ବହୁ ବର୍ଷ ପରେ ଶବର ରାଜା ବିଶ୍ୱାବସୁ ଏହାକୁ ଓଡ଼ିଶାର ଉପକୂଳରେ ପାଇଲେ ଏବଂ ନୀଳମାଧବ ନାମରେ ଗୁପ୍ତରେ ପୂଜା କରିବାକୁ ଲାଗିଲେ। ପରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ବିଷୟରେ ଜାଣିଲେ, ସେ ଏକ ବିଶାଳ ମନ୍ଦିର ତୋଡ଼ି ସେଠାରେ ଏହାକୁ ସ୍ଥାପନ କରିବାକୁ ଚାହିଁଲେ। କୁହାଯାଏ, ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ରୂପରେ ଆସି ମୂର୍ତ୍ତି ଗଢ଼ିବାକୁ ରାଜି ହେଲେ। କିନ୍ତୁ ଗୋଟିଏ ସର୍ତ୍ତ ଥିଲା, 21 ଦିନ ଯାଏଁ କବାଟ ବନ୍ଦ ରହିବ। ହେଲେ ରାଜା ଧୈର୍ଯ୍ୟହରା ହୋଇ 15 ଦିନରେ କବାଟ ଖୋଲିଦେଲେ। ଫଳରେ ମୂର୍ତ୍ତିଗୁଡ଼ିକ ଅଧାଗଢ଼ା ରହିଗଲା, ଆଉ ସେହି ଅସମ୍ପୂର୍ଣ୍ଣ ମୂର୍ତ୍ତି ଭିତରେ ହିଁ ସେହି ବ୍ରହ୍ମ ପଦାର୍ଥକୁ ସ୍ଥାପନ କରାଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିରର ଏହି ହଜାର ହଜାର ବର୍ଷର ଅତୀତ ଗୋଟିଏ ପ୍ରାଚୀନ ଗ୍ରନ୍ଥରେ ଲେଖାଥିବା ଭବିଷ୍ୟତ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛି। ସେହି ଗ୍ରନ୍ଥର ନାଁ ହେଉଛି ଭବିଷ୍ୟମାଳିକା। ଏହା କେବଳ ଏକ ବହି ନୁହେଁ, ବରଂ ଏହାକୁ ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲେଖାଯାଇଥିବା ଏକ ଦିବ୍ୟ ଗ୍ରନ୍ଥ ବୋଲି ବିଶ୍ୱାସ କରାଯାଏ। ଆଜିକୁ ପ୍ରାୟ 500 ବର୍ଷ ତଳେ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ସନ୍ଥ ଅଚ୍ୟୁତାନନ୍ଦ ଦାସ ଏହାକୁ ରଚନା କରିଥିଲେ। କୁହାଯାଏ, ସେ ତାଙ୍କ ଦିବ୍ୟ ଦୃଷ୍ଟିରେ କଳିଯୁଗରେ ଘଟିବାକୁ ଥିବା ଘଟଣା ସବୁ ଦେଖିପାରିଥିଲେ, ଆଉ ଜଗନ୍ନାଥଙ୍କ ଆଦେଶରେ ତାକୁ ତାଳପତ୍ର ପୋଥିରେ ଲେଖି ରଖିଥିଲେ। ଆଉ ଏହି ମାଳିକାର ଭବିଷ୍ୟବାଣୀଗୁଡ଼ିକର ସଠିକତା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ମାଳିକାରେ ଲେଖାଥିଲା, ମାରିବ ଗୋଟାଏ ଜୀବ, ଯିବ ସାରା ଜଗତକୁ। ମଡ଼କ ପଡ଼ିବ, ଲୋକେ ଘରୁ ନ ବାହାରିବେ। ଏହା ଠିକ୍ 2020ର କୋଭିଡ୍-19 ମହାମାରୀ ଏବଂ ଲକ୍ଡାଉନ୍ କଥା କହୁଛି। ସେତିକି ନୁହେଁ, 2019 ଓ 2020 ଭିତରେ ଘଟିଥିବା 3ଟି ବଡ଼ ଅଘଟଣ, ଫନି ବାତ୍ୟାରେ ନୀଳଚକ୍ର ବଙ୍କା ହେବା, ମହାଦ୍ୱୀପରୁ ପତିତପାବନ ବାନାରେ ନିଆଁ ଲାଗିଯିବା ଏବଂ ମନ୍ଦିର ଉପରେ ଚିଲେ ବସିବା, ଏସବୁ ମଧ୍ୟ ମାଳିକାରେ ଯୁଗର ଅନ୍ତର ସଙ୍କେତ ଭାବରେ ଲେଖାଥିଲା। ଏହି ଭବିଷ୍ୟବାଣୀ କେବଳ ପ୍ରାକୃତିକ ଦୁର୍ବିପାକ ପାଇଁ ସୀମିତ ନଥିଲା। 1558 ମସିହାରେ କଳାପାହାଡ଼ ମନ୍ଦିର ଉପରେ ଆକ୍ରମଣ କରିବା କଥା ମଧ୍ୟ ମାଳିକାରେ ଉଲ୍ଲେଖ ଥିଲା। କୁହାଯାଏ, ଯେତେବେଳେ ତାର ସେନା ମନ୍ଦିର ପାଖକୁ ଆସିଲେ, ଏକ ଭୟଙ୍କର ଝଡ଼ ସାଙ୍ଗକୁ ମନ୍ଦିର ଭିତରୁ ଏକ ଅଲୌକିକ ଆଲୋକ ବାହାରି ସେମାନଙ୍କୁ ପଛକୁ ହଟାଇ ଦେଇଥିଲା। ସେହିପରି ମାଳିକାରେ ଗୋରା ଶାସକ ବା ବ୍ରିଟିଶମାନଙ୍କର ଆଗମନ ଆଉ ସେମାନେ ରଥଯାତ୍ରା ବନ୍ଦ କରିବାକୁ ଚେଷ୍ଟା କରିବା କଥା ବି ଲେଖାଥିଲା। ଆଉ ଇତିହାସ ସାକ୍ଷୀ, ସେମାନେ ଏମିତି ଚେଷ୍ଟା କରିଥିଲେ, କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ବିଫଳ ହୋଇଥିଲେ। ତେବେ ଏହି ସବୁ ରହସ୍ୟ, ବିଶ୍ୱାସ, ଇତିହାସ ଆଉ ଭବିଷ୍ୟବାଣୀ ଏସବୁ ମିଶି ଆମକୁ କେଉଁଠି ପହଞ୍ଚାଉଛି? ଚାଲନ୍ତୁ ଏକ ଶେଷ ନିଷ୍କର୍ଷ ଆଡ଼କୁ ଯିବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ତେଣୁ କେବଳ ଗୋଟିଏ ଧାର୍ମିକ ସ୍ଥାନ ନୁହେଁ, ଏହା ହେଉଛି ବିଶ୍ୱାସ, ବିଜ୍ଞାନ, ଇତିହାସ ଆଉ ଭବିଷ୍ୟବାଣୀର ଏକ ଅଦ୍ଭୁତ ସଙ୍ଗମସ୍ଥଳ। ଏଠି ଗୋଟିଏ ଜିନିଷ ଆଉ ଗୋଟିଏ ସହ ଏମିତି ଭାବେ ଜଡ଼ିତ ଯେ ଏହା ଏକ ଏପରି ରହସ୍ୟ ତିଆରି କରେ ଯାହାକୁ ବୁଝିବା ପ୍ରାୟ ଅସମ୍ଭବ। ଶେଷରେ ଗୋଟିଏ ହିଁ ପ୍ରଶ୍ନ ମନକୁ ଆସେ, ଏହିସବୁ ଅଲୌକିକ ଘଟଣା ଆଉ ସତ ହେଉଥିବା ଭବିଷ୍ୟବାଣୀଗୁଡ଼ିକ, ଏସବୁ କ'ଣ କେବଳ କିଛି ସଂଯୋଗ, ନା ଏହା ପଛରେ ସତରେ କୌଣସି ଦିବ୍ୟ ଶକ୍ତି କାମ କରୁଛି? ଏହାର ଉତ୍ତର ହୁଏତ ତର୍କରେ ନୁହେଁ, ବରଂ ବିଶ୍ୱାସରେ ଖୋଜିବାକୁ ପଡ଼ିବ। ଏହା ଏକ ଏପରି ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରେ।